କହୁଛନ୍ତି ଘେନ ପ୍ରଣତି ଜନମ ମାଟି ଯେତେ ଆଜନମ ଦେଶ ପ୍ରୀତି ଜଳାଞ୍ଜଳି ଦେଇ ବନକୁ ଗମଇ ହେଲା କାଳ ମୋ ଅକାଳ ରାତି ହେ ପ୍ରଜା ନିଧି ବିଧି ବିହିଛି ମୋତେ ବିଧି ଚତୁର୍ଦଶ ବର୍ଷ ଦୁଃଖ ଯୋଗ ବନବାସର ଦୁଃସହ ଭୋଗ ଜିଣିଲେ ଛୁଇଁବି ସର୍ବ ହୃଦୟକୁ ତବ ଆଶିଷରେ ହେଲି ମଗ୍ନ ହେ ଜନ୍ମ ମାଟି ମୋର ହୃଦୟରେ ଥାଉ ତୋ ପ୍ରୀତି। ସଜ୍ଜନ ରାମଚରିତ ପ୍ରିୟ ଶ୍ରୋତାବୃନ୍ଦ, ଏଠି ଏ ଗୀତରେ ଆପଣଙ୍କୁ ଜଣେଇଲି ଭଗବାନ ଶ୍ରୀରାମଚନ୍ଦ୍ରଙ୍କର କିପରି ଦେଶ ପ୍ରୀତି ନିଜ ଜନ୍ମ ମାଟି ପ୍ରତି ପ୍ରୀତି ଥିଲା। ବୟସ ସେଦିନ ବହୁତ କାନ୍ଦିଲେ ପ୍ରଭୁ ଯେ ମୁଁ ଆଜି ମୋ ଜନ୍ମ ମାଟି ଛାଡ଼ିକିରି ଏଉଠୁ ଆଜି ଅନ୍ୟ ମାଟିରେ ଗୋଡ଼ ଦେଇକିରି 14 ବର୍ଷ ପାଇଁ ଚାଲି ଯାଉଛି। ଇଏ ହେଉଛି ପ୍ରଭୁ ଶ୍ରୀ ଭଗବାନ ରାମଚନ୍ଦ୍ରଙ୍କ ଦେଶ ପ୍ରୀତି। ଭକ୍ତବତ୍ସଳ ପ୍ରଭୁ ଭଗବାନ ଜଣେ ଭକ୍ତବତ୍ସଳ ଥିଲେ, ଭକ୍ତ ପ୍ରିୟ। କିପରି ନା ଯେତେବେଳେ ସେ ତାଙ୍କ ଜନ୍ମମାଟି ଏ ଗୀତରେ ମୁଁ ଆପଣଙ୍କୁ ଶୁଣିଲି, ଯେତେବେଳେ ସେ ଜନ୍ମମାଟି ଛାଡ଼ିଲେ ସେ ଯାଇକି ପହଞ୍ଚିଲେ ଶୃଙ୍ଗେବରପୁର ଗୁହ୍ୟକ ପାଖରେ। ସେ ଗୁହ୍ୟକ ହେଉଛନ୍ତି ଶବର, ପଛୁଆ ଶବର। ପ୍ରଥମେ ଯାଇକିରି ସେ ଗୁହ୍ୟକଙ୍କ ସହିତ ସେ ବନ୍ଧୁତା ସ୍ଥାପନ କଲେ। ଭଗବାନ ସେଠି ବିଚାର ଦେଲେ ନାହିଁ ଯେ ଏ ଯେଉଁ ଅଛୁଆଁ, କାରଣ ରାମାୟଣ ପ୍ରମାଣ କରୁଛନ୍ତି ଯେ ବଶିଷ୍ଠଙ୍କର ପୁତ୍ର ବାମଦେବ ସେ ବଶିଷ୍ଠଙ୍କ ଦ୍ୱାରା ଅଭିଶପ୍ତ ହୋଇ ସେ ଗୁହ୍ୟକ ଶବର ରୂପେ ରହିଛି ଏବଂ ଏବେ ସେ ରାମଚନ୍ଦ୍ରଙ୍କ ସହିତ ଦର୍ଶନ କରିକିରି ତାଙ୍କ ପାପରୁ ପୂର୍ବଜନ୍ମର ପାପରୁ ମୁକ୍ତି ହେବେ ବୋଲିକି କଥିତ ଅଛି, ରାମାୟଣରେ ବର୍ଣ୍ଣନା କରନ୍ତି। ତେବେ ଏଠି ପ୍ରଭୁ ରାମଚନ୍ଦ୍ର ସେଠି ଯାଇକି ଗୁହ୍ୟକ ଶବରଙ୍କ ସହିତ ମିତ୍ରତା ସ୍ଥାପନ କରୁଛନ୍ତି, ତାଙ୍କ ସହିତ ବକ୍ଷକୁ ମିଳନ କରିଛନ୍ତି, କଥୋପକଥନ ହେଇଛନ୍ତି, ତାଙ୍କ ଭାଷା ବୁଝିଛନ୍ତି, ତାଙ୍କ ସହିତ ଆଦାନ ପ୍ରଦାନ ଭାବ ଆଦାନ ପ୍ରଦାନ ମଧ୍ୟ ହେଇଛନ୍ତି, ବନ୍ଧୁତ୍ୱ ସ୍ଥାପନ କରିଛନ୍ତି। ସେଠି ଗୁହ୍ୟକ ଶବର ତାଙ୍କୁ ବହୁତ ସହଯୋଗ କରିଛି। ଗଙ୍ଗାରୁ କିପରି ପାର ହେବେ ନୌକାମାନ ସଜେଇ ତାଙ୍କୁ ଗଙ୍ଗା ସେପଟକୁ ପଠାଇବା ପାଇଁ ଭଗବାନଙ୍କୁ ସାହାଯ୍ୟ କରିଛନ୍ତି। ତେଣୁ ଏଠି ପ୍ରମାଣ ହେଉଛି ପ୍ରଭୁ କିପରି ଜଣେ ଭକ୍ତବତ୍ସଳ ଥିଲେ। ସେତିକି ନୁହେଁ, ଆଉ ମଧ୍ୟ ପଳେଇ ଆସନ୍ତୁ ଆପଣ ହନୁମାନଙ୍କ କଥା ପଳେଇ ଆସନ୍ତୁ। ଯେତେବେଳେ ପ୍ରଥମ କିଷ୍କିନ୍ଧ୍ୟା ଏରିଆରେ ହନୁମାନ ଥିଲେ, ସୂର୍ଯ୍ୟଙ୍କ ପାଖରେ ଲୁଚି ରହିଥିଲେ, ସୂର୍ଯ୍ୟଙ୍କୁ ଜଗି ରହିଥିଲେ। ଯେତେବେଳେ ଭଗବାନ ଯାଇକି ସେଠି ହନୁମାନ ସହିତ ମିଳନ ହେଇଛନ୍ତି, ସେତେବେଳେ ସେ ଚିନ୍ତା କରୁନାହାନ୍ତି ଜଣେ ବାନର ବୋଲିକିରି, ଜଣେ ମର୍କଟ ବୋଲି ଚିନ୍ତା କରୁନାହାନ୍ତି। ସେ ମଧ୍ୟ ସେଠି ବାନରଙ୍କୁ ନିଜର ଭାଇ ଭଳି, ନିଜର ଭକ୍ତ ଭାବି, ନିଜର ଆତ୍ମୀୟ ଭାବି ତାଙ୍କୁ ବକ୍ଷରେ ଲଗେଇଛନ୍ତି। ତେଣୁ ସେଠି ଜଣେ ମର୍କଟ ବୋଲି ସେ ଘୃଣା କରିନାହାନ୍ତି। ଇଏ ହେଉଛି ଭଗବାନ ଜଣେ ଭକ୍ତବତ୍ସଳ ଥିଲେ ବୋଲି ପ୍ରମାଣ ହେଉଛି। ଏହାପରେ ପଳେଇ ଆସନ୍ତୁ ଶ୍ରମଣା କହିଲେ କିଏ? ନା ଏ ଗୁହ୍ୟକ ଶବରଙ୍କର ସାନ ଭାଇ ମୁହ୍ୟକ, ତାଙ୍କର ଗୋଟେ ଝିଅ ଥିଲା, ତା ନାଁ ହେଉଛି ଶ୍ରମଣା, ଯେ ମାତଙ୍ଗ ଋଷିଙ୍କର ଶିଷ୍ୟା ଥିଲେ। ମାତଙ୍ଗ ଋଷି ଯେତେବେଳେ ଦେହ ତ୍ୟାଗ କରିବା ପୂର୍ବରୁ ତାଙ୍କୁ କହିଯାଇଥିଲେ, କହିଲେ ହେ ଶ୍ରମଣା, ତୁ ଜଣେ ଅତି ଭକ୍ତାଧୀନା, ତୋର ବହୁତ ଭଗବାନ ମୋ ପ୍ରତି ଯେତିକି ଭକ୍ତି, ତୁମର ଉତ୍ତମ ଶିଷ୍ୟା, ତୁ ମୋ ପ୍ରତି ଯେତିକି ଭକ୍ତି ଅଛି, ଭଗବାନଙ୍କ ତୋର ବେଶୀ ପ୍ରତି ଶକ୍ତି ଅଛି ବା ଭକ୍ତି ଅଛି ବୋଲି ମୁଁ ତୋର ଦେଖୁଛି। ଭଗବାନଙ୍କ ପ୍ରତି ତୋର ସାଧନା ଶକ୍ତି ବହୁତ ଅଛି। ତେଣୁ ମୁଁ ତୋତେ ଆଶୀର୍ବାଦ କରୁଛି, ତୁ ମୋ ପରେ ବଞ୍ଚି ରହିଥା। ଏହାପରେ ବ୍ରହ୍ମ ଆସିବେ ମଣିଷ ରୂପରେ, ମାନବ ରୂପରେ ଅବତରଣ କରିବେ ଜଙ୍ଗଲରେ।
ଅଯୋଧ୍ୟାର ଜନ୍ମ ହେବେ, ମାନବରୁ ଆସିକି ଆ ଭିତରେ ଭ୍ରମଣ କରିବେ, ତୁ ସେତେବେଳେ ତାଙ୍କୁ ସେ ବ୍ରହ୍ମକୁ ସାକ୍ଷାତ କରିକିରି ଯାଇକିରି ଦେହତ୍ୟାଗ କରିବୁ। ସେଠି ଭଗବାନ ତ ପୂର୍ବର ବିହିତ କଥା, ଭଗବାନ ଆସି ଅରଣ୍ୟରେ ବୁଲି ବୁଲି ଯେତେବେଳେ ଶ୍ରମଣା ପାଖରେ ପହଞ୍ଚିଛନ୍ତି, ଶ୍ରମଣା ଯେତେବେଳେ ଦେଖିଛନ୍ତି ରାମଚନ୍ଦ୍ରକୁ, ରାମଚନ୍ଦ୍ର ପରିଚିତରେ ମୁଁ ଶ୍ରୀ ରାମଚନ୍ଦ୍ର ଅଯୋଧ୍ୟାର ଦଶରଥଙ୍କ ନନ୍ଦନ ରାମଚନ୍ଦ୍ର ମୋ ଆସିଛି, ସେତେବେଳେ ସେ ଦେଖିକିରି ଶ୍ରମଣା ଭାବ ବିହ୍ୱଳ ହେଇଯାଇଛି, ଭାବ ବିହ୍ୱଳ ହେଇପଡ଼ିଛି। ଆଉ କ'ଣ କରିଛି ନା ଭକ୍ତିରେ କିଛି ଫଳ ଅନେକ ତେଣୁ ଭକ୍ତିରେ କିଛି ଫଳ ରଖିଛି, ପ୍ରଭୁ ଆସିଲେ ମୁଁ ତାଙ୍କୁ ଦେବି। ମୋ ଗୁରୁ କହିଛନ୍ତି ବ୍ରହ୍ମ ମାନବ ରୂପରେ ଆସି ମୋ ପାଖରେ ପହଞ୍ଚିବେ, ମୁଁ ତାଙ୍କୁ ଦର୍ଶନ କରି ମୋ ଜୀବନ ସାର୍ଥକ ହେବ, ମୋ ଜୀବନ ଚରିତାର୍ଥ ହେବ। ଏହା ଭାବିକିରି ସେ ଅପେକ୍ଷା କରି ରହିଥିଲେ। ବର୍ତ୍ତମାନ ବ୍ରହ୍ମକୁ ଦେଖିକିରି ଆସନ ଖଣ୍ଡେ ସେମିତି ଯାଇଯାଇ ଆସନ ଖଣ୍ଡେ ପ୍ରଭୁଙ୍କୁ ବସେଇ ଦେଲେ। ବସେଇ ଦେଇକି ରଖିଥିବା ଫଳ ଦେଖନ୍ତୁ ଆପଣ, ଲକ୍ଷ୍ମଣ ଅଛନ୍ତି ପାଖରେ, ରଖିଥିବା ଫଳକୁ ନିଜେ ଚାଖୁଛି କିଏ ଖଟା ମିଠା, ଚାଖିକିରି ପ୍ରଭୁଙ୍କୁ ଖାଇବା ପାଇଁ ଦେଉଛି। ଲକ୍ଷ୍ମଣ ହାତ ଧରି ପକାଉଛନ୍ତି, ଭାଇ ସେ ପୁରା ଅଇଁଠା କରିକି ଆପଣଙ୍କୁ ଦେଉଛି ସବରି, ଆପଣ କେମିତି ଖାଉଛନ୍ତି? ଏଠି ଏକ ରସାତ୍ମକ ଭଜନ ଅଛି। ଆମ ଭଜନମାନେ ଗାୟନ ଭଜନ କରନ୍ତି, ସେମାନେ ଭକ୍ତିରେ ଗାୟନ କରନ୍ତି। କହନ୍ତି ପ୍ରଭୁ ସବରି ଘର ଅଇଁଠା, ପ୍ରଭୁ ସବରି ଘର ଅଇଁଠା, ମନୁ କିବା ଭୁଲିଲଣି, କେଣେ ଗଲା ପାଗଳାଟା, ଆସି ସନ୍ଧ୍ୟା ହୋଇଲାଣି, କେଣେ ଗଲା ପାଗଳାଟା। ତେଣୁ ସଜ୍ଜନ, ଏଠି ପ୍ରଭୁ ରାମଚନ୍ଦ୍ରଙ୍କର ଭକ୍ତବତ୍ସଳ ଭାବନା ପ୍ରତିପଦିତ ହେଉଛି। ସେ ସେଠି କେବଳ ଭାବି ନାହାନ୍ତି ଯେ ଇଏ ହେଉଛନ୍ତି ଜଣେ ଅଛୁଆଁ ବା ସବରି ବୋଲିକିରି, ପୁଣି ଇଏ ହେଲା ପ୍ରଭୁଙ୍କର ଗୋଟିଏ ଭକ୍ତାଧୀନ ଭାବ। ଏହାପରେ ଆସନ୍ତୁ ବିଭୀଷଣ। ବିଭୀଷଣ ଆପଣ ଜାଣିଥିବେ, ରାବଣ ଭାଇ ବିଭୀଷଣ ଯେତେବେଳେ ଆସିକିରି ଆମର ଯୁଦ୍ଧ ବେଳେ ଯେତେବେଳେ ସେ ସମୁଦ୍ର କୂଳରେ ଆସି ପହଞ୍ଚିଲା, କିଷ୍କିନ୍ଧିଆ କାଣ୍ଡ, ସେତେବେଳେ ବିଭୀଷଣ ଆସି ପହଞ୍ଚିଲେ ଶରଣାର୍ଥୀ ହେବା ପାଇଁ। ସେତେବେଳେ ମଧ୍ୟ ଭଗବାନ ଭାବିଲେନି ଇଏ ଜଣେ ଅସୁର ବା ରାବଣର ସାନ ଭାଇ, ଏ ମୋର ଶତ୍ରୁ, କେବେ ସେ ମଧ୍ୟ ଭାବିଲେ ନାହିଁ। ସେ କ'ଣ କଲେ ନା ଶରଣକୁ ଶରଣାର୍ଥୀ ଦେଲେ, ଛୋଟ ବୋଲି ଭାବିଲେ ନାହିଁ ବା ଶତ୍ରୁ ବୋଲି ଭାବିଲେ ନାହିଁ। ତେଣୁ ଏଠି ପ୍ରମାଣ ହେଉଛି ପ୍ରଭୁ ଭକ୍ତବତ୍ସଳ, ପ୍ରଭୁ ରାମଚନ୍ଦ୍ର ହେଉଛନ୍ତି ଭକ୍ତବତ୍ସଳ। ଏହାପରେ ପ୍ରଭୁ ରାମଚନ୍ଦ୍ର ନିଜେ ସ୍ୱୟଂ ବ୍ରହ୍ମ, ପରମ ବ୍ରହ୍ମ ଅବତାର। କିପରି? ଗୋଟେ ଉଦାହରଣ ଆପଣଙ୍କୁ ଏଠି ଦେବା ଯେ ଯେତେବେଳେ ଗୁରୁଙ୍କ ସହିତ ସେ ଜଙ୍ଗଲରେ ବୁଲୁଛନ୍ତି, ବିଶ୍ୱାମିତ୍ର ସହିତ ଜଙ୍ଗଲରେ ବୁଲୁଛନ୍ତି ବା ବିବାହ, ଏଇଟା ବୋଧେ ସେ ବିବାହ କ୍ଷେତ୍ର କଥା, ବିବାହ କରିବା ପାଇଁ ଯାଉଛନ୍ତି ଜନକପୁରୀକି। ସେତେବେଳେ ସେ ବାଟରେ ଯାଉ ଯାଉ ଦେଖିଛନ୍ତି ଗୋଟେ ପଥର ପଡ଼ିଛି, ଦେଖି ତଳମୁହାଁ ଗୋଟେ ପଥର ପଡ଼ିଛି, ତଳକୁ ମୁହଁ କଲାବେଳେ ଜଣେ ପଥର ମଣିଷ ତଳକୁ ମୁହଁ କଲାବେଳେ ପଥର ପଡ଼ିଛି। ସେଠି ଭଗବାନ ପଚାରିଛନ୍ତି ଗୁରୁଙ୍କୁ, ଏ ଗୁରୁଦେବ ଇଏ କ'ଣ? ନା ବାବୁ, ଇଏ ହେଉଛନ୍ତି ସେ ଗୌତମ ଋଷିଙ୍କର ଅଭିଶପ୍ତ ସ୍ତ୍ରୀ ଅହଲ୍ୟା। ଇଏ ତାଙ୍କ ସ୍ୱାମୀଙ୍କ ଦ୍ୱାରା ଅଭିଶପ୍ତ ହୋଇ କେଉଁ ଯୁଗରୁ ପଥର ହେଇ ପଡ଼ିଛନ୍ତି ତଳମୁହାଁ ହେଇ। ତେଣୁ ଇଏ ହେଉଛନ୍ତି ସେଇ ପ୍ରସ୍ତର ଅହଲ୍ୟା। ଏହା ଭାବି ରାମଚନ୍ଦ୍ର କହିଲେ ଏ ତାଙ୍କ ଅଭିଶାପ, ଏ ଅଭିଶପ୍ତ ହୋଇ ପଡ଼ିଛନ୍ତି। ଏହା ଭାବିକିରି ମାନେ ଅତି କୌତୂହଳରେ ନିଜର ଗୋଡ଼ର ଆଙ୍ଗୁଠିକି ସେ ପଥର ଧରି ଲଗାଇ ଦେଇଛନ୍ତି। ଲଗାଇ ଦେଲା ପରେ ଅହଲ୍ୟା ଜୀବନ୍ତ ହୋଇ ଉଠିଛନ୍ତି। ଏଠି ଦେଖନ୍ତୁ, ଏ ଗୋଟେ ସ୍ୱୟଂ ପ୍ରମାଣ ରାମାୟଣ କରୁଛନ୍ତି। ଅହଲ୍ୟା
ମୋର ଜୀବଦାନ ପାଇଛନ୍ତି, ମଣିଷ ରୂପେ ଜଣେ ସ୍ତ୍ରୀ ହୋଇଯାଇଛନ୍ତି। ତେଣୁ ଏଠି ଗୋଟେ ଗୀତି ଭାଷା ଅଛି, ପଥରେ ପଡ଼ିଅ ହଲ୍ୟା ପତି ସାପେ ପଡ଼ିଥିଲା, ପଥରେ ପଡ଼ିଅ ହଲ୍ୟା ପତି ସାପେ ପଡ଼ିଥିଲା, ପଥରେ ପୟର ଦେଇ ପ୍ରଭୁ ପଥରେ ପୟର ଦେଇ କଲ ତାଙ୍କୁ ନାଇକା, କଲ ତାଙ୍କୁ ନାଇକା। ତେଣୁ ହେ ସଜ୍ଜନ, ପ୍ରଭୁ ରାମଚନ୍ଦ୍ର ମଧ୍ୟ ସ୍ୱୟଂ ବ୍ରହ୍ମର ଅବତାର ଥିଲେ। ଆଉ ପରମ ଶକ୍ତିର ଆଧାର ପ୍ରଭୁ ଶ୍ରୀରାମଚନ୍ଦ୍ର, ଭଗବାନ ଶ୍ରୀରାମଚନ୍ଦ୍ର ପରମ ଶକ୍ତିର ଆଧାର। ଆମେ ଏଥିପାଇଁ ଗୋଟେ ପ୍ରମାଣ ଦେବା, କିଛି କିଛି ପ୍ରମାଣ ଦେଲେ ଆପଣ ଜାଣିପାରିବେ, ଆପଣ ମାର୍ଗ ମନେ ପଡ଼ିବେ ଯେ କିଷ୍କିନ୍ଧ୍ୟାରେ ଯେତେବେଳେ ସୁଗ୍ରୀବ, ରାଜା ସୁଗ୍ରୀବ ପ୍ରଭୁ ରାମଚନ୍ଦ୍ର ଶରଣାର୍ଥୀ ହେଲେ ଯେ ବାଳୀ ତାଙ୍କ ଭାଇ ତାଙ୍କୁ ଏହିପରି ଦୁରାବସ୍ଥାର ଅବସ୍ଥା କରିଛନ୍ତି, ଯାହାଙ୍କ ଯୋଗୁଁରୁ ସେ ଆଜି ଘରଦ୍ୱାର ଘରେ ପଶିପାରୁନାହାନ୍ତି, ତାଙ୍କ ସ୍ତ୍ରୀକି ମଧ୍ୟ ସେ ଅତ୍ୟାଚାର କରିଛନ୍ତି ଏବଂ ଲୁଚି ଲୁଚି ରହୁଛନ୍ତି, ବହୁ ଯୁଗରେ ବହୁ ବର୍ଷ ଲୁଚି ରହିଛନ୍ତି ବାଳୀ ବଡ଼ ଭାଇ ପାଇଁ। ସେତେବେଳେ ସେ ସୁଗ୍ରୀବଙ୍କ ସହିତ ବନ୍ଧୁତା ସ୍ଥାପନ କରିଛନ୍ତି ଏବଂ ବନ୍ଧୁତା ସ୍ଥାପନ କରିକିରି ବାଳୀକି ମାରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ତେଣୁ ବାଳୀ ଏତେ ବଡ଼ କ୍ଷତ୍ରିୟ, ଆପଣମାନେ ଜାଣନ୍ତି ବାଳୀ ହେଉଛନ୍ତି ସୂର୍ଯ୍ୟପୁତ୍ର। ସୂର୍ଯ୍ୟ ତାଙ୍କୁ ଏମିତି ବର ଦେଇଛନ୍ତି ଯେ ବାଳୀ ସାମୁଖା ରଣ କଲାବେଳେ ଯିଏ ବାଳୀ ଯାହାକୁ ସମ୍ମୁଖା ଚାହିଁଦେବେ ତା'ର ଅର୍ଦ୍ଧ ଶକ୍ତି, ଶତ୍ରୁର ଅର୍ଦ୍ଧ ଶକ୍ତି ବାଳୀଙ୍କ ଦେହରେ ପ୍ରବେଶ କରିବ। ତେଣୁ ସେ ଏତେ ବଡ଼ କ୍ଷତ୍ରିୟ ଥିଲା, ତାକୁ କୌଣସି ଶତ୍ରୁ ପରାଜୟ କରିପାରୁନଥିଲେ। ସେହି କ୍ଷେତ୍ରରେ ବନ୍ଧୁତା ସ୍ଥାପନ କଲେ ସେ ସୁଗ୍ରୀବ ସହିତ, କିନ୍ତୁ ସୁଗ୍ରୀବଙ୍କର ବିଶ୍ୱାସ ହେଲା ନାହିଁ ଯେ ଏ ପ୍ରଭୁ ରାମଚନ୍ଦ୍ର ଯେ ବାଳୀକି ବିନାଶ କରିବେ। ସେଠି ପ୍ରଶ୍ନ କରିଥିଲେ ଦିନେ, ପ୍ରଭୁ ରାମଚନ୍ଦ୍ରକୁ ପ୍ରଶ୍ନ କରିଥିଲେ ସୁଗ୍ରୀବ, କହିଲେ ହେ ପ୍ରଭୁ, ହେ ରାଜନ, ଆପଣ କ'ଣ ମୋ ବଡ଼ ଭାଇ ବାଳୀକି ମାରିପାରିବେ? ମୋତେ କାହିଁ ବିଶ୍ୱାସ ଲାଗୁନି, ସେ ପରମ ଶକ୍ତିର ଆଧାର। ନା ତାହେଲେ କ'ଣ କଲେ ତୁମେ ବିଶ୍ୱାସ କରିପାରିବ ଯେ ମୁଁ ତୁମ ବଡ଼ ଭାଇକି ମାରିବି ବୋଲି? ତ ମୋତେ ତ କୌଣସି ପ୍ରକାର ବିଶ୍ୱାସ ହେଉନି, ବହୁ ପ୍ରକାର ଭୟ ଲାଗୁଛି, ଆପଣ କାଳେ ମାରିପାରିବେ କି ନାହିଁ। କିନ୍ତୁ ଗୋଟିଏ କଥା ଆପଣ ଯଦି କରିବେ ମୋର ବିଶ୍ୱାସ ହେବ। ଆସନ୍ତୁ, ତାକୁ ଆଣିକି ସେ ଜଙ୍ଗଲରେ ପଡ଼ିଥିବା ଗୋଟେ ଦୁନ୍ଦୁଭି ରାକ୍ଷସର ହାଡ଼, ବହୁ ଯୁଗରୁ ଅଦା ଗଦା ହେଇ ପଡ଼ିଥିବା ରାକ୍ଷସର ହାଡ଼, ହେଲେ ଆପଣ ଯଦି ଆକୁ ଏ ହାଡ଼କୁ ଉଡ଼େଇ ଦେଇକରି ଅନ୍ୟ ଜାଗାରେ ପକାଇ ଦେଇପାରିବେ, ତାହେଲେ ମୁଁ ଜାଣିବି ଯେ ମୋ ବଡ଼ ଭାଇ ବାଳୀକି ଆପଣ ମାରିପାରିବେ। ରାମଚନ୍ଦ୍ର ଟିକେ ହସିଦେଲେ, କହିଲେ ଏଇ କଥା। ତେଣୁ ସେ କ'ଣ କଲେ, ନିଜର ଗୋଡ଼ ଆଙ୍ଗୁଠିରେ ଟେକିକିରି ସେ ଦୁନ୍ଦୁଭି ଗଦା ଭଳିଆ ହାଡ଼କୁ ଟେକିକି ବହୁ ଯୋଜନା ଫୋପାଡ଼ି ଦେଲେ। ବାଳୀ ଟିକିଏ ଆଶ୍ୱସ୍ତି ଲାଭ କଲେ, କହିଲେ ପ୍ରଭୁ ଠିକ୍ ହେଲା, କିନ୍ତୁ ତଥାପି ମନରେ ସନ୍ଦେହ ରହିଲା। ନା କ'ଣ ତୁମ ମନରେ ସନ୍ଦେହ ରହିଲା? ଆଉ କ'ଣ କଲେ ହେବ କୁହ? ନା ଆପଣ ଟିକେ ଆଡ଼କୁ ଆସନ୍ତୁ। ଆଣିକିରି ଆଉ ଗୋଟେ ଜାଗାରେ ଦେଖାଇଦେଲା 7ଟା ଶାଳ ଗଛ, ଯାହାକୁ ଆମର ରାମାୟଣରେ ସପ୍ତଶାଳା ବୋଲି କହନ୍ତି। ସିଏ ଶାଳ ଗଛ, ତା'ର ଆକାର ଦେଖିଲେ ଆପଣ ବିସ୍ମୟ ହୋଇପଡ଼ିବେ। ବହୁ ଆକାରରେ ବଡ଼ ବଡ଼ ଗଛ, ସପ୍ତଶାଳା, ଗୋଟିଏ ଲାଇନରେ 7ଟା ଗଛ ରହିଛନ୍ତି। ସେଠି ସୁଗ୍ରୀବ ଦେଖାଇଦେଲେ, କହିଲେ ହେ ପ୍ରଭୁ, ଏ ସପ୍ତଶାଳାକୁ ଦେଖନ୍ତୁ। ଇଏ ସପ୍ତଶାଳାକୁ ଯିଏ ଛେଦି ପାରିବ ସେ ହିଁ ମୋ ବଡ଼ ଭାଇ ବାଳୀକି ମାରିପାରିବ। ନା ଏମିତି କଥା ନା? ହଁ, ନାଇଁ, 7ଟା ଯାକ ସପ୍ତଶାଳା ଗଛର ଯେତିକି ଆୟୁଷ, ଯେତିକି ଶକ୍ତି, ମୋ ବଡ଼ ଭାଇ ବାଳୀର ସେତିକି ଶକ୍ତି ଏବଂ ତା'ର ଆୟୁଷ ଆରି ମଧ୍ୟରେ। ଆପଣ ଯଦି ଗୋଟିଏ ବାଣରେ ଏ ସପ୍ତଶାଳାକୁ ଛେଦି ଦେବେ, ତାହେଲେ ମୁଁ ଏଉଠୁ ଜାଣିବି ଯେ ଆପଣ ମୋ ବଡ଼ ଭାଇକି ମାରିପାରିବେ।
रामचंद्र टिके हसीदे कहले हौ ठीक अच्छे गोटाए परीक्षा तुम उत्तीर्ण होगापर तुम विश्वास है ना मु परवर्ती परीक्षा देखी यापर भगवान रामचंद्र कौन कले तुणीर भितर गोटे सर बाण काढ़ी एपरी भाव बारिले जे गोटे बाण से 7 जाक गछ छेदन होगला। तेणु ये शक्ति परम ब्रह्म परम शक्ति सुग्रीव जानिले जे ये हूँ परम शक्तिर आधार प्रभु परम ब्रह्म सबु शक्तिर आधार शक्तिशाली शक्ति संपन्न एम मो बड़ भाई बाड़ी की मारी पारि। तेणु यहीपरि भाव मु आपण वंदना कली जे भगवान होउचंती प्रकृत परम ब्रह्म परम शक्ति पूजनीय वंदनीय ये भाव। यापर आसतु बर्तमान देखा प्रभु भगवान रामचंद्र होउचंती मोक्षर अधिकारी। प्रभु भगवान रामचंद्र होउचंती मोक्षर अधिकारी। केमिति मोक्षर अधिकारी गोटे उदाहरण मुझे देखिए आपको जापर जे रावण कथी पलि आसतु जिते रावण चिंता कले मो सीता को चोरी करी सीता को चोरी न कले ये मुझे मारी पारि ना कौन से उपाय गोटे देखले भ्रम बाटर पकईले मुझे मारि। तेणु से चिंता करी भौणी बुद्धि शूर्पणखा बुद्धि आसिक स्त्री की से माँ सीता को चोरी करने चिंता कले। तेणु चिंता करी गोटे उपाय चिंता कले कौ उपाय सीता को चोरी करा से आसिक भणजा मारीच पाखे पहुँचले कहले मारीच तू जाकि माया मृग हबू माया मृग है चरबू तोते देखिकी रामचंद्र लोभ करेंगे सीता लोभ करेंगे तू एमती दूर बाट को पलैबू पछे गोड़े तो पछ पछ तापर मुझे भाई की तू डाकबू ताइल कौन कौन करूँ तापर मु सीता माँ को सीता को घिनी आसबि। मारीच कहले कहले हे मामू मु तो तुम भणजा किंतु तुम्हें जो चिंता करिज जे तांको स्त्री की घिनी आइले रामचंद्र को मारिबो बा बध करिवो या असंभव ना केमिति ना जेतेबेले मो माँ ताड़कासुर को से प्रभु मारिले मु निजे देखी मो बड़ भाई सुबाहु रागरे जाकि रामचंद्र को युद्ध मागला युद्ध कला रावण तार क्षमता बल बा शक्ति बल अहंकार बल किसी मानिले नहीं जहाँकि मारीच कहीथिला जे सने परम ब्रह्म तांको हाथ रे जी मरिबे से ज्योतिरूप होकरी जाकि स्वर्ग बा वैकुंठ लाभ करेंगे। तेणु ये हूँ प्रभु रामचंद्र एक मोक्ष देवार अधिकार अच्छी बा से मोक्षगामी से हेतु आम ये आपण मानक प्रमाण करइलु। ये आमर तुलसी कहते तुलसीदास जी कहले को रघुवीर सरसी संसार शील स्नेहु निवाह निहार को रघुवीर सरसी संसार शील स्नेहु निवार निहार से कहते प्रभु रघुवीर परी ए संसार रे केही स्नेही श्रद्धालु एवं सरस एवं कार्य निर्वाह करिवार व्यक्ति विशेष रामचंद्र भली नाहांती। उत्तम पुरुष मर्यादावान पुरुष ये भाषा रे हमर तुलसीदास जी बुझेले। तेणु आमर ये आज्ञा सज्जन आम कहवा कथा आम ये जत किसी आपन प्रमाण देखलु ये प्रमाण आम देखलु जे प्रभु रामचंद्र हूँ परम ब्रह्म शक्तिशाली मोक्षगामी एवं परम दयालु परम शक्तिवान आउ यही सब जिनस पर आम आलोचना कलु। परम ब्रह्म भक्तवत्सल प्रजावत्सल दानी पितृभक्ति पितृभक्त त्यागी देशभक्त यहीपरि प्रभु से सब शक्ति यही सब सुगुण प्रभु रामचंद्र शरीर विद्यमान अटे। तेणु रामचंद्र होती परम ब्रह्म परम शक्ति बोली प्रमाणित होती। से हेतु आमे
ଭଗବାନରେ ରାମଚନ୍ଦ୍ରକୁ ପରମ ଶକ୍ତି ବୋଲି ମାନିବା ପାଇଁ ବାଧ୍ୟ। କାହିଁକି ନା ଆମେ ମଣିଷ ମାନବ। ଶାସ୍ତ୍ରରେ କହିଛି ଯେ 84 ଲକ୍ଷ ଯୋନିରେ ଜନ୍ମ ହେଇ ଆମେ ଆସି ମଣିଷ ରୂପରେ ପହଞ୍ଚିଛେ। ମୁଖ୍ୟ ଦ୍ୱାର वी आर नॉकिंग एट द डोर ऑफ सल्वेशन। ओडिया ହେଲା ଆମେ ମୁଖ୍ୟ ଦ୍ୱାରରେ ପହଞ୍ଚିକିରି ସେ କବାଟରେ ଠକ୍ ଠକ୍ ଶବ୍ଦ କରୁଛେ। କବାଟ ଫିଟିଗଲେ ଆମେ କ'ଣ କରିବା? ଆଲୋକ ଦେଖିବା। କେଉଁ ଆଲୋକ? ନା ଯେଉଁ ଆଲୋକର ଆଲୋକ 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 ଆଉ ଅନ୍ଧାର ନାହିଁ। ଯେଉଁଠିକି ଗଲେ ସେଠି ଫେରି ଆସିବାକୁ ହୁଏ ନାହିଁ। ସେଟା ହେଉଛି ବୈକୁଣ୍ଠ, ଯେଉଁଠି କୁଣ୍ଠା ନାହିଁ। ଯତ୍ ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମ ମମ। ଯେଉଁଠିକି ଗଲେ ଆମେ ଆଉ ଫେରି ଆସିବା ନାହିଁ, ସେ ହେଲା ଆମର ପରମ ଧାମ। ତେଣୁ ମଣିଷ ଦେହରେ ଏଇଟା ସମ୍ଭବ। କାହିଁକି ନା ଜଗନ୍ନାଥ ଦାସ କହୁଛନ୍ତି, କ'ଣ କହୁଛନ୍ତି? କ'ଣ ଦୁର୍ଲଭ ମନୁଷ୍ୟ ଶରୀର ନରକ ନିସ୍ତାରଣ ଦ୍ୱାର। ଯେଉଁ ନରକ ଅଛି, ଏ 56 କୋଟି ପ୍ରାଣୀ ବୋଲି ଭାବନ୍ତୁ। ଯେଉଁ ନରକ ପଥର ନିସ୍ତାରଣ ପାଇବାର କ୍ଷମତା କେବଳ ମଣିଷର ଅଛି। ଆଉ କେଉଁ ଜୀବର ନାହିଁ ଆଜ୍ଞା। ନରକ ନିସ୍ତାରଣ ଦ୍ୱାର। ମଣିଷ ଦୁର୍ଲଭ ଜନ୍ମ ନାହିଁ, ଦୁର୍ଲଭ ଜନ୍ମ ମଣିଷ। ମଣିଷ କେବଳ ନରକ ନିସ୍ତାରଣ ମଣିଷ ହିଁ କ୍ଷମତା ଅଛି, ମଣିଷ ହିଁ ପାରେ। ଉଦ୍ଧବ ଉତ୍ତମ ଏ ଘର ଅଟେ ମନୁଷ୍ୟ କଳେବର। ଏଠି କହୁଛନ୍ତି ମନୁଷ୍ୟ ଶରୀର ଗୋଟେ ଉତ୍ତମ ଘର। ଯେତେ ଘର ସଂସାରରେ ଅଛି, କୋଠା ଘରଠୁ ଆରମ୍ଭ କରିକିରି ମାଟି ଘର, ଯେତେ ଘର ଥାଉ ନା କାହିଁକି, ମଣିଷ ଘର ହେଉଛି ସବୁଟା ଉତ୍ତମ। ଆଉ କ'ଣ କହିଲେ? କହିଲେ ଅନେକ ଜନ୍ମ କର୍ମ ଫଳେ ମନୁଷ୍ୟ ଜନ୍ମ ମହିସ୍ଥଳେ। ଆଗରୁ ମୁଁ ଆପଣଙ୍କୁ କହିଲି 84 ଲକ୍ଷ ଯୋନିରେ ଭ୍ରମି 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 ଶେଷରେ ଆମେ ଗୋଟେ ଉତ୍ତମ ଜୀବ ହେଇଛେ ମନୁଷ୍ୟ। ଅନେକ ଜନ୍ମ କର୍ମ ଫଳେ ମନୁଷ୍ୟ ଜନ୍ମ ମହିସ୍ଥଳେ। ପୁଣି କ'ଣ ମନୁଷ୍ୟ? ନା ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ଜ୍ଞାନ ଜ୍ଞାନ ଦିବ୍ୟ ଜ୍ଞାନ। ଜ୍ଞାନ ସମସ୍ତଙ୍କ ଦେହରେ କିଛି ନା କିଛି, ସବୁ ପ୍ରାଣୀଙ୍କ ଦେହରେ କିଛି ଅଛି। କିନ୍ତୁ ଦିବ୍ୟ ଜ୍ଞାନର ସତ୍ତା କେବଳ ମଣିଷ ଦେହରେ ଅଛି। ତେଣୁ ଆମେ ଏଇ ଦିବ୍ୟ ଜ୍ଞାନର ସତ୍ତା ବଳରେ ପ୍ରଭୁ ରାମଚନ୍ଦ୍ରଙ୍କୁ ଜଣେ ବ୍ରହ୍ମ ବୋଲି ମାନିବା ଉଚିତ। ସେ ପରମ ବ୍ରହ୍ମ, ପରମ ଶକ୍ତି ଆଧାର, ମୋକ୍ଷଗାମୀର ଆଧାର, ମୁକ୍ତଦାତା, ମୋକ୍ଷଦାତା, ମୁକ୍ତିଦାତା ବୋଲି ଜାଣିବା ଉଚିତ। କାରଣ ଏତିକି ଯଦି ଆମେ ନ ଜାଣିପାରିଲେ, ଶାସ୍ତ୍ର କହୁଛି ଆମ ମଣିଷ ଜୀବନ ବ୍ୟର୍ଥ। ଯେବେ ମନୁଷ୍ୟ ଜନ୍ମ ପାଇ ଆତ୍ମାର ଗତି ନ ଜାଣଇ। ଆତ୍ମା ସବୁ ପ୍ରାଣୀଙ୍କ ଦେହରେ ଅଛି। ତାର ଗତିଟା କ'ଣ କେବଳ ମଣିଷ ଜାଣେ। ଯଦି ଆତ୍ମାର ଗତି ମଣିଷ ନ ଜାଣିପାରିଲା, ତାହେଲେ ସେ ମଣିଷ ଜନ୍ମର, ତା ପାଖରେ ମଣିଷ ଜନ୍ମର ଚରିତାର୍ଥ ହେଲା ନାହିଁ ବୋଲି ଭାବିବା। ସେଥିଯୋଗୁଁ ଆମେ ପ୍ରଭୁ ରାମଚନ୍ଦ୍ର କୁହନ୍ତୁ, ଶ୍ରୀକୃଷ୍ଣ କୁହନ୍ତୁ, ନୃସିଂହ କୁହନ୍ତୁ, ଯିଏ ଭଗବାନଙ୍କ ଅବତାର, ଆମେ ତାଙ୍କୁ ମଣିଷ ହିସାବରେ ପରମ ବ୍ରହ୍ମ ଭାବି ତାଙ୍କୁ ପୂଜା କରିବା, ତାଙ୍କୁ ଅର୍ଚ୍ଚନା କରିବା, ତାଙ୍କୁ ବନ୍ଦନା କରିବା, ତାଙ୍କୁ ସ୍ମରଣ କରିବା। ସର୍ବଶେଷରେ ଗୋଟିଏ କଥା ମୁଁ ଆପଣଙ୍କୁ କହିବି ଯେ ଗୋଟିଏ କାମ ପାଇଁ ବା ଗୋଟିଏ ଗୁଣ ପାଇଁ ବା ଗୋଟିଏ କାର୍ଯ୍ୟ ପାଇଁ ଆମେ ଭଗବାନଙ୍କୁ ନିହାତି ଡାକିବୁ ବା ସ୍ମରଣ କରିବୁ। କାହିଁକି ନା ଆପଣ ଜାଣିଥିବେ ଯୋନି ଜନ୍ମା। ଆମେ ମଣିଷ ଜନ୍ମରେ ସାର ହେଇଛୁ, କିନ୍ତୁ ଗୋଟିଏ କଥା ହେଇଛି ଆଜ୍ଞା, ଯୋନି ଜନ୍ମା। ଯୋନିରେ ଆମେ ମା ଗର୍ଭରୁ ଯୋନି ଜନ୍ମା ହେଲୁ ମାନେ ଆମଠି ସେଠି କଳଙ୍କ ଟିକେ ରହିଲା। ଯେମିତି ଆପଣ ଗାଧୋଇଲେ ଆପଣଙ୍କର ସାବୁନ ଟିକେ ମାରିଲେ ଆପଣ ଦେହରୁ ମଳି ଯାଉଛି, ସେହିପରି ଏ ଯୋନି ଜନ୍ମା ପାଇଁ ଆମକୁ ଭଗବତ ପ୍ରେମୀ, ଭଗବତ ସତ୍ତାର ଆଗ୍ରହୀ ହେବାକୁ ପଡ଼ିବ। ତା ନହେଲେ ଏ ମଇଳା ସାବୁନରେ ଧୋଇଲା ଭଳିଆ ଯଦି ସାବୁନ ହେଉଛି ଟିକିଏ ଭଗବତ ସତ୍ତା, ଆପଣ ସାବୁନରେ ଯେମିତି ଶରୀରକୁ ଧୋଇ ଦେଉଛନ୍ତି, ସେହିପରି ଏ ଭଗବତ ସତ୍ତା ଆପଣଙ୍କର ଦେହରୁ ମଇଳା ଧୋଇବ।
ଶିଶୁକର ଆପଣ ଯୋନି ଜନ୍ମ ଅଛନ୍ତି, ଆପଣ କିଛିଟା କିଛି ପାପରେ ଭାଗି ଅଛନ୍ତି। ସେହେତୁ ଗୀତି ଭାଷା କହୁଛନ୍ତି, ଯୋନି ଜନ୍ମା ହେବାରୁ ତୁ କଳଙ୍କରେ ଲେଖା, ଧର୍ମ ବିନା କର୍ମ ନାହିଁ ହେଜିଥିବୁ ଏକା, ନରକ ପଥର ଯାତ୍ରୀ ହେବାରୁ ତୁ ବାବୁ, ପରମ ଶକ୍ତିର ଉପାସନା କରୁଥିବୁ। ସଂସାରରେ କୌଣସି କର୍ମ ନା କୌଣସି କର୍ମ କରିବାକୁ ହେବା। ଆମେ ଯେହେତୁ ମାନବ ଜନ୍ମ, ସଂସାରରେ ଆମେ ଜନ୍ମ ହେଇଛୁ, ତେଣୁ ଆମେ କୌଣସି ନା କର୍ମ କରିବାକୁ ବାଧ୍ୟ। ସେଠି ପୁଣି ମଣିଷ ମାତ୍ରକେ ଭୁଲ ଆଜ୍ଞା। ପୁରାଣ କହୁଛି ମଣିଷ 3ଟା ଉପାୟରେ ଅକର୍ମ ପାପ କରି ପକାଏ, ସେ ଜାଣିପାରେ ନା। କାୟିକ, ବାଚନିକ, ମାନସିକ। କେତେବେଳେ ସ୍ୱର ଲଗାଏ ପାପ କରି ପକାଏ, ଅକର୍ମ କରି ପକାଏ। କେତେବେଳେ ମନ ଭିତରେ ଚିନ୍ତା କରି କେତେବେଳେ ପାପ ଅକର୍ମ କରି ପକାଏ, କେତେବେଳେ ବାଚନିକ କଥାରେ କରି ପକାଏ। ତେଣୁ ଏଇ 3ଟା ଜିନିଷରୁ ଆମେ ସଂସାର ମଣିଷ ହେଇକିରି ୟାକୁ କିଛି ନା କିଛି କେତେବେଳେ କାମ କରୁଛେ। ସେହେତୁ ଆମେ ଭଗବତ ସତ୍ତାର ଅଧିକାରୀ ହୋଇ ସେଟା ପରିମାର୍ଜିତ କରିବା କଥା। ପ୍ରଭୁଙ୍କୁ ଡାକି, ପ୍ରଭୁଙ୍କୁ ସ୍ମରଣ କରି, ପ୍ରଭୁଙ୍କୁ କୀର୍ତ୍ତନ କରି, ପ୍ରଭୁଙ୍କୁ ଭଜନ କରି ଯେକୌଣସି କର୍ମ ସଂସାର କର୍ମ ନା ନାହିଁ, ଏଟା ମାନବ ଧର୍ମ। ମାନବ ଧର୍ମ ମଧ୍ୟରେ ଏହା ଅନ୍ତର୍ଭୁକ୍ତ ହିଁ ହେବ ବା ହେଉ। ତେଣୁ ମୁଁ ଆଉ ଏଠି ବେଶୀ ସେତିକି କହି ଆପଣଙ୍କୁ ଏଠି ବିଦାୟ ଦେବି। ଆପଣମାନଙ୍କୁ ବିନମ୍ର ନିବେଦନ କରିବି, ପ୍ରାର୍ଥନା କରିବି, ଅନୁରୋଧ କରିବି, ସମସ୍ତେ ଆମେ ପ୍ରଭୁଙ୍କର କୃପା ଲାଭ କରିବା, ପ୍ରଭୁଙ୍କ ନାମ କୀର୍ତ୍ତନ କରିବା, ପ୍ରଭୁ ରାମଚନ୍ଦ୍ରଙ୍କୁ ପ୍ରାର୍ଥନା କରିବା, ରାମଚନ୍ଦ୍ରଙ୍କର ଗୁଣଗାନ କରିବା, ତାଙ୍କୁ ସ୍ମରଣ କରିବା, କୀର୍ତ୍ତନ କରିବା, ସମସ୍ତେ ତାଙ୍କର କୃପା ଲାଭ କରିବା। ଜଗତ ଉଦ୍ଧାର ହେବ, ପୃଥିବୀ ଉଦ୍ଧାର ହେଉ, ଜୀବଜଗତ ଉଦ୍ଧାର ହେଉ, ତାଙ୍କର କରୁଣା ଲାଭ ହେଉ, ସର୍ବେ ଭବନ୍ତୁ ସୁଖୀନ, ସମସ୍ତଙ୍କର ମଙ୍ଗଳ ହେଉ। ଏହା କହି ମୁଁ ରାମଚନ୍ଦ୍ରଙ୍କ ପାଖରେ ଚରଣରେ ନିବେଦନ କରି, ମା ସୀତାଙ୍କ ଚରଣରେ ନିବେଦନ କରି, ପ୍ରଭୁ ହନୁମାନଙ୍କ ଚରଣରେ ନିବେଦନ କରି ମୁଁ ଆପଣଙ୍କଠାରୁ ବିଦାୟ ନେଉଛି। ପୁଣି ଅନ୍ୟ କେତେବେଳେ ଆସି ମଧ୍ୟ କିଛି କହି ଆପଣଙ୍କୁ ଏ ବିଷୟରେ ଶୁଣେଇବି। ଯଦି କିଛି ଭୁଲ ଭଟକା ଥାଏ ତାହେଲେ ମୁଁ ଆପଣଙ୍କ ପାଖରେ ଆଶା କରିବି କ୍ଷମା କରିବେ। ଜୟ ସୀତାରାମ।